ହାଏ ହ୍ୟାଲୋ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପୁଣି ଏକ ଜବ୍ ରିଲେଟେଡ୍ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଜବ୍ଟି ହେବ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଜବ୍ର ସିଲେକ୍ସନ୍ କେମିତି ହେବ, ତା'ର କ୍ୱାଲିଫିକେସନ୍ କ'ଣ। ତ ଦେଖିବା, ଏଠି ଆପଣ ଦେଖିପାରୁଥିବେ ଫାର୍ଷ୍ଟରେ ଅଛି ରିକ୍ୱାରମେଣ୍ଟ ଆଣ୍ଡ ରେଜଲ୍ଟରେ ମୁଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଲଗିନ୍ ହେବା, ତା'ପରେ ନହେଲେ ଏହାର PDFଟା ଡିସ୍କ୍ରିପସନ୍ରେ ପାଇଯିବେ। ତ ମୁଁ ଦେଖାଉଛି, ଏଇଟା ରିକ୍ୱାରମେଣ୍ଟ ଆଣ୍ଡ ରେଜଲ୍ଟ ଅଛି। ତା'ପରେ ଆପ୍ଲିକେସନ୍ ଟାଇଟେଲ୍ ଦେଖିପାରୁଥିବେ, ଆପ୍ଲିକେସନ୍ ଆର୍ ଇନଭାଇଟେଡ୍ ଫର୍ ଦ ପୋଷ୍ଟ ଅଫ୍ ଲେଡ଼ି ମାଟନ୍ ଅନ୍ ପ୍ୟୁରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଅଣ୍ଡର ଦ STSC ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଦେଖିଲେ ତ ସ୍ଟାର୍ଟ ଅଲରେଡ଼ି ହୋଇଯାଇଛି, 22/4/2021 ସ୍ଟାର୍ଟ, ଏଣ୍ଡ ଦେଖିପାରୁଥିବେ 21/5/2021 ଏଣ୍ଡ ଅଛି। ତ ଏଠି ଭିୟୁରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବା, ଏହାର PDFର ଲିଙ୍କ୍ ଆପଣ ଡାଇରେକ୍ଟ ଡିସ୍କ୍ରିପସନ୍ରେ ପାଇଯିବେ, ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଡାଉନଲୋଡ଼୍ ହେଉଛି, ଓପନ୍ ହେବ, ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ ଆଉ କ୍ୱାଲିଫିକେସନ୍ କ'ଣ, ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗେ। ତରଫରୁ ଆସିଛି ନୋଟିସ୍ଟି, ନୋଟିସ୍ ନମ୍ବର ହେଉଛି 14/74/2021 ନୋଟିସ୍ ଇସ୍ୟୁ ହୋଇଛି। ଆପ୍ଲିକ୍ରାଇ ଫର୍ମ ଆର୍ ଇନଭାଇଟେଡ୍ ଇନଭାଇଟେଡ୍ ଫ୍ରମ୍ ଇଣ୍ଟେଣ୍ଡିଂ ଫିମେଲ୍ ଗ୍ରାଜୁଏଟ୍ ଆଣ୍ଡ ପ୍ଲସ୍ ଟୁ କ୍ୟାଣ୍ଡିଡେଟ୍ ଅଫ୍ 35 ଇୟର୍ ଏଜ୍, ପ୍ଲସ୍ ଟୁ କିମ୍ବା ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। 35 ବର୍ଷ ହୋଇଥିବା ଦରକାର, 1/1/2021 ସୁଦ୍ଧା। ତ ଏହାର ସାଲାରି ଦେଖିପାରୁଥିବେ, ରେମୁନେସନ୍ ମୁଁ ହାଇଲାଇଟ୍ କରିଦେବି। ମନ୍ଥଲି ରେମୁନେସନ୍ ଦେଖିପାରୁଥିବେ 10,000, ସାଲାରି 10,000 ରହିବ। ଯେଉଁ ଆପଣ ପ୍ଲସ୍ ଟୁ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, +3 ଥିଲେ ବି, କମ୍ପ୍ଲିଟ୍ କରିଥିଲେ ବି ଆପ୍ଲାଏ କରିପାରିବେ। ତ ଏଠି ଆଉ ଗୋଟେ ଲେଖା ଅଛି, ଦେଖୁଛନ୍ତି, ପ୍ରିଫରେନ୍ସ ସାଲ୍ ବି କି ଭ୍ୟାନ୍ ୱାନ୍ ସେକେଣ୍ଡ ପ୍ରିଫରେନ୍ସ ସାଲ୍ ବି କି ଭ୍ୟାନ୍ ପ୍ରିଫରେନ୍ସ ସାଲ୍ ବି କି ଭ୍ୟାନ୍ ଟୁ ୱିଡୋ ଆଣ୍ଡ ଡିଭୋର୍ସ ସିଙ୍ଗିଲ୍ ଓମେନ୍ ST SC SC BC। ଯଦି ଆପଣଙ୍କୁ ଡିଭୋର୍ସ ୱିଡ଼ୋମାନଙ୍କୁ ବେଶୀ ଟିକେ ଅଲଗା ପ୍ରିଫରେନ୍ସ ଦିଆଯିବ ବୋଲି ସେ କହୁଛନ୍ତି, ତ କେଉଁ କେଉଁଠି ରହିବ ଦେଖନ୍ତୁ। ଯେଉଁ ନମ୍ବର 1 ରେଙ୍ଗାଲି ବାଲମୟରେ ରହିବ, ଗୋଟେ GP ରେ ତିନିଟା, ଟୋଟାଲ୍ ତିନିଟା ପୋଷ୍ଟ ଅଛି। ରେଙ୍ଗାଲିରେ ରହିବ ଗୋଟେ, ବାଲମୟ GP ରେ, ଭିଲେଜ୍ ହେଉଛି ବାଲମୟ ନା ବାମଲୟ, ବାମଲୟ, ହଁ ବାମଲୟ, ବାଲମୟ ନାହିଁ, ବାମଲୟ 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 ନେମ୍ ସ୍କୁଲ, ଏଇଟା ସ୍କୁଲର ବି ନେମ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆପଣ ଏଇଟା ମୁଁ ଲିଙ୍କ୍ଟା ଦେଇଦେବି PDFର ଡିସ୍କ୍ରିପସନ୍ରେ, ଆପଣ ଡାଉନଲୋଡ଼୍ କରିକି ଏହାକୁ ପୁରା ଭଲ ଭାବରେ ପଢ଼ିବେ, ଦେନ୍ ଆପ୍ଲାଏ କରିବେ। ତ ଏହାର ସିଲେକ୍ସନ୍ ପ୍ରୋସେସ୍ ଟିକେ ଦେଖିବା, କ୍ୱାଲିଫିକେସନ୍ ଦେଖନ୍ତୁ ଏଠି ଲେଖା ହେଇଛି। ତ କ୍ୟାଣ୍ଡିଡେଟ୍ ମୋଷ୍ଟ ବି ଏ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ଫ୍ରମ୍ ଏନି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜେସନ୍ ୟୁନିଭର୍ସିଟି, ହାଉ ଏଭର୍ କ୍ୟାଣ୍ଡିଡେଟ୍ ହାଭିଂ +2 ଫାର୍ଷ୍ଟ କ୍ୱାଲିଫାଏ ମେ ବି କନ୍ସିଡର୍ ଇଫ୍ ଆଣ୍ଡ ଓନ୍ଲି ଇଫ୍ ଗ୍ରାଜୁଏଟ୍ ଆର୍ ନଟ୍ ଆଭେଲେବୁଲ୍। ଯଦି ଗ୍ରାଜୁଏଟ୍ ପିଲା ନଥିବେ ତାହେଲେ +2 ପିଲାକୁ ମଧ୍ୟ ନିଆଯିବ ସେଥିପାଇଁ ବୋଲି କହୁଛି ଯେ, ତ +2 ବି ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ ସୁଲ୍ ବି 35 ଇୟର୍ସ ଏଗ ଏଜ୍ ଅର୍ ଏଭବ୍, 1/1/2021 ସୁଦ୍ଧାରୁ 35ରୁ ଅଧିକ ବୟସ ହୋଇଥିବା ଦରକାର। ଦ କ୍ୟାଣ୍ଡିଡେଟ୍ ସୁଲ୍ ବିଲଙ୍ଗ୍ସ ଟୁ ST SC ଅର୍ SC BC କାଟେଗୋରି, ଫାର୍ଷ୍ଟ ପ୍ରିଫରେନ୍ସ ସୁଲ୍ ଗିଭେନ୍ ହଁ ଟୁ ଦ ST, ଆଣ୍ଡ ଇଫ୍ ST ଆର୍ ନଟ୍ ଆଭେଲେବୁଲ୍ ସେକେଣ୍ଡ ପ୍ରିଫରେନ୍ସ ୱିଲ୍ ବି ଗିଭେନ୍ ଟୁ SC ଆଣ୍ଡ SC BC କ୍ୟାଣ୍ଡିଡେଟ୍ ମେ ବି କନ୍ସିଡର୍ ଇଫ୍ ଆଣ୍ଡ ଓନ୍ଲି ଇଫ୍ ST ଆଣ୍ଡ SC କ୍ୟାଣ୍ଡିଡେଟ୍ ଆର୍ ନଟ୍ ଆଭେଲେବୁଲ୍। ST SC ନଥିଲେ SC BC ମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି କହୁଛି। ସେ ଡିଭୋର୍ସ ଆଉ ୱିଡ଼ୋମାନଙ୍କ ବି ଅଲଗା ପ୍ରିଫରେନ୍ସ ଦିଆଯିବ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖିଦେବା ଟିକେ, ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ତ ଆପ୍ଲିକେସନ୍ ଫ୍ରମ୍ ରିସିଭ୍ ୱିଥ୍ ଇନ୍ ଦ ଷ୍ଟିପ ରୋକନା ଷ୍ଟିପୁଲେଟେଡ୍ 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 ଡେଟ୍ ମେନ୍ସନ୍ ଇନ୍ ଦ ଆଡ଼ଭାନ୍ସମେଣ୍ଟ ୱିଲ୍ ବି ଟେକେନ୍ ଇନ୍ ଟୁ କନ୍ସିଡ଼ରେସନ୍। ଆପ୍ଲିକେସନ୍ ଫର୍ମଟା ଡେଟ୍ ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର ବୋଲି ସେ କହୁଛି। ତ ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କମିଟି ୱିଲ୍ ବି ସିକ୍ୟୁରାଇଜ୍ ହଁ ସିକ୍ୟୁରାଇଜ୍ ଦ ଆପ୍ଲିକେସନ୍ ଆଣ୍ଡ ଦ ପବ୍ଲିସ୍ ଦ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ୱିଲ୍ ହୁଇଚ୍ ୱିଲ୍ ବି ଅପଲୋଡ଼୍ ଦ ଡିଷ୍ଟ୍ରିକ୍ଟ ୱେବସାଇଟ୍। ମେରିଟ୍ ଲିଷ୍ଟ ୱିଲ୍ ବି ପ୍ରିପେୟାର୍ ଏକର୍ଡ଼ିଂ ଟୁ ଦ ମାର୍କ ସିକ୍ୟୋର୍ ଇନ୍ ଆଗ୍ରିଗେଟ୍ ବାଇ ଦ କ୍ୟାଣ୍ଡିଡେଟ୍ ଇନ୍ ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଇଫ୍ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଆର୍ ନଟ୍ ଆଭେଲେବୁଲ୍ ଏଗେନ୍ଷ୍ଟ ଏ ପର୍ଟିକୁଲାର୍ ପୋଷ୍ଟ ଦ ମାର୍କ ସିକ୍ୟୋର୍ ବାଇ ଦ କ୍ୟାଣ୍ଡିଡେଟ୍ ଇନ୍
ପ୍ଲସ୍ ଟୁ ଏକ୍ଜାମିନେସନ୍ ଆପଣଙ୍କର ଏଇଟା ମାର୍କ ବେସିସ୍ରେ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ତ ଏଇଟା ଡ୍ୟୁଟି ରେସ୍ପନ୍ସିବିଲିଟି, ଏଇଟା ଆପଣ ନିଜେ ଡାଉନଲୋଡ଼୍ କରିକି ପଢ଼ି ନେବେ ଆପଣଙ୍କର କ'ଣ ରେସ୍ପନ୍ସିବିଲିଟି ଡ୍ୟୁଟି କ'ଣ ରହିବ। ତ ଏଇଟା ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟି ହେଉଛି ଲେଡ଼ି ମେଟନ୍, ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି ଫିଲଅପ୍ କରିକି ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ ଦେଖନ୍ତୁ, ଚେକ୍ଲିଷ୍ଟ, ହାଇସ୍କୁଲ ସାର୍ଟିଫିକେଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍, ପ୍ଲସ୍ ଥ୍ରୀ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ରେସିଡ଼େଣ୍ଟ ସାର୍ଟିଫିକେଟ୍, ପ୍ଲସ୍ ଟୁ ମାର୍କସିଟ୍, ହାଇସ୍କୁଲ ମାର୍କସିଟ୍ ଆଣ୍ଡ ପ୍ଲସ୍ ଥ୍ରୀ ମାର୍କସିଟ୍, ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 3ଟା, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଇସ୍ୟୁ ଅଫ୍ ଦ ସରପଞ୍ଚ, ସିଙ୍ଗିଲ୍ ଓମେନ୍ କ୍ୟାଣ୍ଡିଡେଟ୍, ଅନମ୍ୟାରିଡ଼୍ ଥିଲେ ଅନମ୍ୟାରିଡ଼୍ର ସାର୍ଟିଫିକେଟ୍ ଗୋଟେ ନେଇକି ଦେବେ, ଆଫିଡେଭିଟ୍ ଟୁ ସିଙ୍ଗିଲ୍ ଓମେନ୍ କ୍ୟାଣ୍ଡିଡେଟ୍, ଲିଗାଲ୍ ଅଥରିଟି ଡିଭୋର୍ସ ଥିଲେ ଡିଭୋର୍ସ ଦେବେ, ୱିଡ଼ୋ ଥିଲେ ୱିଡ଼ୋ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ଦେବେ। ତା ସହିତ ଏହାକୁ ଫର୍ମଟି ଫିଲ୍ଅପ୍ କରିକି ଆପଣଙ୍କର ଆଡ଼୍ରେସ୍ରେ ସେଣ୍ଡ କରିଦେବେ। ଆଡ଼୍ରେସ୍ଟି ମୁଁ ଦେଖାଉଛି, ଏଠି ଦେଖିପାରୁଥିବେ ଲେଖା ହେଇଛି ଏଇଟା ଆପଣଙ୍କର ଦ ଲାଷ୍ଟ ଡେଟ୍ ଅଫ୍ ରିସିଭ୍ ଆପ୍ଲିକେସନ୍ ଇନ୍ ଦ ଅଫିସ୍ ଅଫ୍, ଏଇଟା ଆଡ଼୍ରେସ୍ ହେଉଛି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ୱେଲ୍ଫେୟାର ଅଫିସର ସମ୍ବଲପୁର, ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ୱେଲ୍ଫେୟାର ଅଫିସର ସମ୍ବଲପୁର, 21/5/2021 1 PM ସୁଦ୍ଧା ପହଞ୍ଚିଯିବା ଦରକାର ଆପଣଙ୍କର ଆପ୍ଲିକେସନ୍ ବାଇ ରେଜିଷ୍ଟ୍ରି ପୋଷ୍ଟ ଓନ୍ଲି। ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ଆପ୍ଲିକେସନ୍ ରିସିଭ୍ ଆଫ୍ଟର୍ ଦ ଡ୍ୟୁ ଡେଟ୍ ଆପ୍ଲିକେସନ୍ ସେଣ୍ଟ ଥ୍ରୁ ଦ ଅଦର୍ମୋ, ରେଜିଷ୍ଟ୍ରି ପୋଷ୍ଟ ଆଲ୍ ବି ନଟ୍ ଟେକେନ୍ ଇନ୍ ଟୁ କନ୍ସିଡ଼େରେସନ୍। ତ ଏତିକି ତାରିଖ ଭିତରେ ଆପଣଙ୍କର ପହଞ୍ଚିବା ଦରକାର। ଆଡ଼୍ରେସ୍ଟା ଦେଖନ୍ତୁ ଏଠି ଦେଇଥିବ, ଆପ୍ଲିକେସନ୍ସ ୱିଲ୍ ବି ଆଡ୍ରେସ୍ ଟୁ ଦ ଡିଷ୍ଟ୍ରିକ୍ଟ ୱେଲ୍ଫେୟାର ଅଫିସର ସମ୍ବଲପୁର ଆଣ୍ଡ ଇନଭଲ୍ଭ କଣ୍ଟେନିଂ ଆପ୍ଲିକେସନ୍ ୱିଲ୍ ବି ସୁପର୍ ସବସ୍କ୍ରାଇବ୍। ତ ଏଇ ଆଡ଼୍ରେସ୍ରେ ଆପଣ ଡକୁମେଣ୍ଟ ସବୁ ଅପଲୋଡ଼୍ କରିଦେବେ, ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ଆଇ ହୋପ୍ ଆଜିର ଭିଡ଼ିଓଟି ଭଲ ଲାଗିଛି, ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ସବୁ ଦିନ ଗୋଟେ ଗୋଟେ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ, ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦେବେ। ଆଜି ପାଇଁ ରହୁଛୁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।